ଏଥର ଦୀପାବଳି ଓ ପୟାଶ୍ରାଦ୍ଧ ପାଳନକୁ ନେଇ ଦୁଇଟି ତାରିଖ ପଡୁଥିବାରୁ ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଚଳିତ ମାସ 20 ନା 21 ତାରିଖ କେଉଁଟି ସଠିକ୍ ତାହାକୁ ନେଇ ବିବାଦ ଉଠିଥିଲା। ତେବେ 20 ତାରିଖରେ ଦୀପାବଳି ପାଳନ ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପରାମର୍ଶ ଦେଇଛି। ବୁଧବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପଣ୍ଡିତ ସଭା କାର୍ଯ୍ୟକାରୀ ସଭାପତି ଆଦିତ୍ୟ ହୃଦୟ ମିଶ୍ର କହିଛନ୍ତି ଯେ 20 ତାରିଖ ଅପରାହ୍ନ 3:23 ପରେ ଚତୁର୍ଦ୍ଦଶୀ ତିଥି ସରିବ। ଏହାପରେ ସନ୍ଧ୍ୟାରେ ଦୀପଦାନ, ପୟାଶ୍ରାଦ୍ଧ, ଲକ୍ଷ୍ମୀ ପୂଜା ଓ କାଳୀପୂଜା ଆଦି ପାଳନ ବିଧେୟ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସହ ଆଲୋଚନା କରାଯାଇ ଏଭଳି ନୀତି ନିର୍ଦ୍ଧାରଣ କରାଯାଇଛି। ଏହା ଶାସ୍ତ୍ର ଅନୁମୋଦିତ ବୋଲି ସେ କହିଛନ୍ତି। ତା ପରଦିନ 5:30 ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। ତେବେ ତାହା ମାତ୍ର ଗୋଟିଏ ଦଣ୍ଡ ରହୁଥିବାରୁ 21ରେ ଦୀପାବଳି ଉତ୍ସବ ପାଳନ କ୍ଷତିକାରକ ବୋଲି ସେ କହିଥିଲେ। ସବୁ ପଞ୍ଜିକାର ସହ ଆଲୋଚନା ପରେ ଏ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଶ୍ରୀ ମିଶ୍ର କହିଛନ୍ତି। ସମ୍ପାଦକ ପ୍ରଫୁଲ୍ଲ କୁମାର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ସେହିପରି 20 ତାରିଖରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୀପାବଳି ପାଳନ କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ଆମେ ଘୋର ବିରୋଧ କରୁଅଛୁ। ମୁକ୍ତି ମଣ୍ଡପ ଏହାର ଘୋର ବିରୋଧ କରୁଅଛି, ଯାହାକି ଶାସ୍ତ୍ର ବିରୋଧୀ। ଶାସ୍ତ୍ର ବିରୋଧରେ ଯିଏ ଯିବ, ମୁକ୍ତି ମଣ୍ଡପ ତାର ଘୋର ବିରୋଧ କରିବ ଏବଂ କରୁଛି ମଧ୍ୟ। ଗଜପତି ମହାରାଜ ତାର ଘୋର ବିରୋଧ କରି ସମସ୍ତ ଜିନିଷ ପ୍ରମାଣପତ୍ର ଦେଇ ସାରିଲା ପରେ ଇସ୍କନକୁ, ଇସ୍କନ ଏପରି କରିବା ଅନୁଚିତ, ଉଚିତ ମଧ୍ୟ ନୁହେଁ କଦାପି। ତେଣୁକରି ତାପରେ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର। ଆଜ୍ଞା, ଦୀପାବଳି ତ 20 ତାରିଖରେ ଅଛି, ହେବ ଦୀପାବଳି ପୟା ଶ୍ରାଦ୍ଧ 20 ତାରିଖରେ। ମୁକ୍ତିମଣ୍ଡପ ଦ୍ୱାରା ପ୍ରଚାର କରାଯାଇଥିବା ପାଞ୍ଜିମାନଙ୍କରେ ଦିଆଯାଇଅଛି। ଯେହେତୁ 21 ତାରିଖକୁ ରାତିକି ନାହିଁ, ସେହେତୁ 20 ତାରିଖ ଦିନ ଦୀପାବଳି ଅମାବାସ୍ୟା କରାଯିବ, ଏହା ସିଦ୍ଧାନ୍ତ ହୋଇଛି। ଆଜ୍ଞା, 20 ତାରିଖ ଦିନ ଦୀପାବଳି ପାରିବା। ନାଇଁ, ପୁରୀବାସୀ, ସମସ୍ତ ଓଡ଼ିଶା ଜନସାଧାରଣଙ୍କୁ କୁହାଯାଉଛି ଯେ 20 ତାରିଖରେ ଶୁଦ୍ଧ ମତେ ଦୀପାବଳି ପଡ଼ୁଅଛି ଏବଂ କେତେକ ଆମର ଅସାଧୁ ଲୋକ ଏହାକୁ ବିରୋଧ କରୁଛନ୍ତି, ଯାହାକି ଏହା ଭୁଲ ତଥ୍ୟ। 20 ତାରିଖରେ ହେବା ଉଚିତ ଏବଂ ସମସ୍ତେ କରିବା ଉଚିତ ମଧ୍ୟ। ସୂର୍ଯ୍ୟ ଅସ୍ତ ଏବଂ ସୂର୍ଯ୍ୟ ଉଦୟ, ଏ ଉଦୟକୁ ଧରିକିରି ସାରା ଓଡ଼ିଶାରେ ପଞ୍ଜିକାମାନେ କାର୍ଯ୍ୟ କରନ୍ତି ଏବଂ ଯେଉଁ ପଞ୍ଜିକାମାନଙ୍କୁ ଓଡ଼ିଶା ମନ୍ଦିର ପ୍ରଶାସକ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର କାର୍ଯ୍ୟାଳୟରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସମସ୍ତ ପଣ୍ଡିତମାନେ ବସି ଆକୁ ନୀତି ନିର୍ଦ୍ଧାରଣ କରନ୍ତି ଏବଂ ପ୍ରଶାସକଙ୍କ ଉପସ୍ଥିତିରେ, ନୀତି ପ୍ରଶାସକ ଉପସ୍ଥିତିରେ ମଧ୍ୟ ଏଥିପାଇଁ ସମନ୍ୱୟ କରିବା ପାଇଁ, କେତେବେଳେ କେଉଁଠି ବିଭ୍ରାଟ ନ ହେଉ, ସବୁ ପଞ୍ଜିକାର ଏବଂ ସବୁ ଖଡ଼ିରତ୍ନ, ଯେଉଁମାନେ ଖଡ଼ିରତ୍ନ ଏବଂ ପଞ୍ଜିକାରମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତା ଦେହରେ କେତେକ ପଞ୍ଜିକାର ଜାଣିଶୁଣି ଆସିଲେ ନାହିଁ, କେତେକ ଖଡ଼ିରତ୍ନ ଆସିକରି ମଧ୍ୟ ସେଠୁ ବିଦାୟ ନେଇଗଲେ। ତେଣୁ ଯେଉଁ ପଞ୍ଜିକାରମାନଙ୍କର କଥା ରହିଲା, ସେଠି ନୀତି ପ୍ରଶାସକ ମଧ୍ୟ ଘୋଷଣା କରିଥିଲେ ଯେ ଯେଉଁମାନେ ଇଏ ଯେଉଁ ସମସ୍ତ ତଥ୍ୟ ଆମେ ଏକାକାର କରୁଛୁ, ତା ଭିତରେ ଯଦି ବିରୁଦ୍ଧ ତତ୍ତ୍ୱ ଦେବେ, ତାହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଜାଣିଶୁଣି ଓଡ଼ିଶା ଜନମାନସକୁ ବିଭ୍ରାନ୍ତି କରିବା ପାଇଁ କିଛି ଲୋକ, ଯାହାଙ୍କୁ ଆମେ ମୁକ୍ତିମଣ୍ଡପ ପଣ୍ଡିତ ସଭାରୁ ବିଦାୟ କରିଦେଇଛୁ, ସେ ଜ୍ୟୋତିଷ ନୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ନୁହନ୍ତି କିମ୍ବା ଧର୍ମଶାସ୍ତ୍ରବିତ୍ ନୁହନ୍ତି ଏବଂ ଖଡ଼ିରତ୍ନ ନୁହନ୍ତି କିମ୍ବା କୌଣସି ପଞ୍ଜିକାର ନୁହନ୍ତି। ତେଣୁ କଥା ହେଉଛି, ସିଏ ଏସବୁର ଦକ୍ଷତା ନଥାଇ ମଧ୍ୟ ସେ ଯେଉଁଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନ କରୁଛନ୍ତି, ମୁଁ ଆଜି ଆପଣମାନଙ୍କୁ ତା ପ୍ରାଞ୍ଜଳ ଭାବରେ ବୁଝେଇଦେବି। ଧର୍ମଶାସ୍ତ୍ରବିତ୍ ଅଛନ୍ତି ଏବଂ ତାଙ୍କ ପାଖେ ମଧ୍ୟ ବହି ଅଛି, ସେମାନେ ବହି ପଢ଼ିକିରି ମଧ୍ୟ କହିଦେବେ। ମୋ ପାଖେ ଧର୍ମଶାସ୍ତ୍ରବିତ୍ ରବି ରଥ ଅଛନ୍ତି, ଧର୍ମଶାସ୍ତ୍ରବିତ୍ ଦୁର୍ଗାଚରଣ ମିଶ୍ର ଅଛନ୍ତି ଏବଂ ଏମାନେ ସମସ୍ତେ ହେଉଛନ୍ତି ଧର୍ମଶାସ୍ତ୍ରବିତ୍, କେମିତି କାର୍ଯ୍ୟ କରାଯାଏ। ତେଣୁ ପୁରୀରେ 20 ତାରିଖ ଦିନ ଦିନ 3:23 ସମୟରେ ସୂର୍ଯ୍ୟ ଅସ୍ତ, ଚତୁର୍ଦ୍ଦଶୀ ପର୍ବ ଶେଷ ହେବ ଏବଂ 3:23 ପରଠାରୁ ରାତ୍ରି ଦୀପାବଳି ଏକ ରାତ୍ରି ଉତ୍ସବ ଏବଂ ପୟାଶ୍ରାଦ୍ଧ ମଧ୍ୟ ରାତ୍ରି ଉତ୍ସବ, କାଳୀ ପୂଜା ମଧ୍ୟ ରାତ୍ରି ଉତ୍ସବ, ଲକ୍ଷ୍ମୀ ପୂଜା ମଧ୍ୟ ରାତ୍ରି ଉତ୍ସବ। ତେଣୁ ଏସବୁ ଉତ୍ସବକୁ ପାଳନ କରିବା ପାଇଁ 3:23ରୁ ଆରମ୍ଭ ହେଇଯିବ ସନ୍ଧ୍ୟା ସମୟ। ସନ୍ଧ୍ୟା, ଏଣ୍ଟାୟାର ସନ୍ଧ୍ୟା, ଦୀପାବଳି ଯେଉଁ ଅନ୍ଧକାର ରାତ୍ରି, ସେଇଥିରେ ଆମେ ପୟାଶ୍ରାଦ୍ଧ କରୁ ଏବଂ ଯେଉଁମାନେ ମଧ୍ୟ କାଳୀ ପୂଜା କରନ୍ତି, ଲକ୍ଷ୍ମୀ ପୂଜା କରନ୍ତି ଏବଂ ତତ୍ସହିତ ମଧ୍ୟ ଦୀପଦାନ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଆତସବାଜି ମଧ୍ୟ କିଛି କିଛି ଅଂଶରେ କରାଯାଏ। କିନ୍ତୁ ସୂର୍ଯ୍ୟ ପରାଗ ହେଇଯିବ, ସୂର୍ଯ୍ୟ ଅସ୍ତ ହେଇଯିବେ ତା ପରଦିନ 5:15 ବେଳକୁ, 16 ବେଳକୁ ଏବଂ ତାପରେ ଅମାବାସ୍ୟା ତିଥି 5:30 ପର୍ଯ୍ୟନ୍ତ ରହୁଛି। ଗୋଟେ ଦଣ୍ଡକ ହେଉଛି 24 ମିନିଟ୍। 24 ମିନିଟ୍ ଯଦି ସମୟ ନାହିଁ, ତିନି ଦଣ୍ଡ ରହିବା କଥା ଏବଂ ଯଦି ଥାଏ, ତାହେଲେ ଏ କାର୍ଯ୍ୟକ୍ରମ ଚତୁର୍ଦ୍ଦଶୀ ଦିନ, ପଞ୍ଚମ ଦିନ ମଧ୍ୟ ପାଳନ କରାଯାଇଥାନ୍ତା। କିନ୍ତୁ ଏକ ଦଣ୍ଡରୁ କମ୍ ହେଉଥିବାରୁ 24 ମିନିଟ୍ରୁ କମ୍ ହେଇ ମାତ୍ର 14 ମିନିଟ୍ ରହୁଥିବାରୁ ସେଭଳି କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି ତାହା ପ୍ରକୃତରେ ତାଙ୍କ ପାଇଁ କ୍ଷତିକାରକ ହେବ। ତେଣୁ କହିବା କଥା ହେଉଛି ଜଗନ୍ନାଥ ମନ୍ଦିରର ସମସ୍ତ ପଞ୍ଜିକାମାନ ଏଠି ବସି ପ୍ରଶାସନଙ୍କ ଉପସ୍ଥିତିରେ ଏସବୁ କାର୍ଯ୍ୟକ୍ରମ କରାଯାଇଛି ଏବଂ ସବୁ ପଞ୍ଜିକାର ଖଡ଼ିରତ୍ନମାନେ ବିଭିନ୍ନ ପ୍ରକାର ସବୁ ନିଜ ନିଜର ଯୁକ୍ତି ଉପସ୍ଥାପନ କରି ଶାସ୍ତ୍ର ଅନୁମୋଦିତ ମତେ ଏଠି ଆମେ ଶାସ୍ତ୍ର ବହି ବି ଆଣିଛୁ। ମୁଁ ରବି ରଥଙ୍କୁ କହିବି ସେ ମଧ୍ୟ ଏ ଶ୍ଳୋକ ଗାନ କରିବେ, ଶ୍ଳୋକ ପାଠ କରିବେ, ଯାହା ଅଛି ସେ ମଧ୍ୟ କହିବେ ଏବଂ ଦୁର୍ଗାଚରଣ ବାବୁ ମଧ୍ୟ ଗଦାଧର ପଦ୍ଧତି କହିବେ, ସେ କାଳସାରରେ ଯେଉଁ ରେକର୍ଡ଼ ହେଇଛି ତାକୁ ମଧ୍ୟ କହିବେ। ତେଣୁ ଶାସ୍ତ୍ର ଅନୁମତି କ୍ରମେ ଯେଉଁ ଧର୍ମଶାସ୍ତ୍ରବିତ୍ମାନଙ୍କର ମତ ଏବଂ ଶାସ୍ତ୍ରକୁ ଅନୁକରଣ କରି ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଛି ତାକୁ ବିଚ୍ୟୁତ କରା ନଯାଉ, ବିଭ୍ରାନ୍ତି ସୃଷ୍ଟି କରା ନଯାଉ। 20 ତାରିଖ ଦିନ କେବଳ ଦୀପାବଳି ଅମାବାସ୍ୟା ହେବ ଏବଂ କାଳୀ ପୂଜା ହେବ ଏବଂ ପୟା ଶ୍ରାଦ୍ଧ ହେବ ଏବଂ ଦୀପଦାନ କାର୍ଯ୍ୟ ହେବ। ତେଣୁ ଏହି କାର୍ଯ୍ୟକୁ ଚାହୁଁଛନ୍ତି ସେମାନେ ଭୁଲ କରିବେ ନାଇଁ। ଯେଉଁମାନେ 21 ତାରିଖ ପାଇଁ କହୁଛନ୍ତି ତାଙ୍କ ବିରୁଦ୍ଧରେ ନୀତି ପ୍ରଶାସକ ମଧ୍ୟ କହିଥିଲେ, ଯେଉଁଦିନ ପଞ୍ଜିକାରମାନଙ୍କର ଏକାଠି ବୈଠକ ହେଇଥିଲା ଯେ ଯେଉଁମାନେ ମୁଖ୍ୟ ପ୍ରଶାସକ କହିଥିଲେ ଯେ ଯେଉଁମାନେ ଆକୁ ବିରୋଧ କରି ଏ ସମନ୍ୱୟ ଯେଉଁ କରାଗଲା ଜାଣିଶୁଣି ନ ଆସି ଆକୁ ବିରୋଧ କରିବେ ସେମାନଙ୍କ ବିରୁଦ୍ଧରେ ମୁକ୍ତି ମନ୍ଦିର କାର୍ଯ୍ୟାଳୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆମେ ମଧ୍ୟ ଏହା ଭିତରେ ମୁକ୍ତିମଣ୍ଡପ ସଭାର ସମସ୍ତ ସଭ୍ୟ ଯାଇ ପ୍ରଶାସକଙ୍କୁ ଦେଖା କରିବୁ ଏବଂ ଯେଉଁ ନୀତି ବାହାର କାର୍ଯ୍ୟ କରାଯାଉଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ତାଙ୍କୁ ଦାବିପତ୍ର ମଧ୍ୟ ଉପସ୍ଥାପିତ। ଦୁଇ ମତ କେବଳ ନିଜର ପ୍ରୌଢ଼ି, ନିଜର ଜ୍ଞାନ ନଥାଇ ଗାରିମାକୁ ପ୍ରକାଶ କରିବା ଏବଂ ବିଶୃଙ୍ଖଳା ସୃଷ୍ଟି କରିବା ଏବଂ ପାଞ୍ଜିବାଲାଙ୍କଠୁ କିଛି ଅର୍ଥର ଦାନ ପାଇ ଯେଉଁମାନେ 21 ତାରିଖ ପାଞ୍ଜି କରିଛନ୍ତି ଯେଉଁମାନେ ସେମାନଙ୍କଠୁ କିଛି ଅର୍ଥର ଲାଳସା ସିଏ ଏଇଭଳି ମତ ଦେଇ ବିଭ୍ରାନ୍ତି ସୃଷ୍ଟି।